ଜୀବନରେ ଶାନ୍ତିରେ ବଞ୍ଚିବାର ଦୁଇଟି ଉପାୟ ଅଛି। ପ୍ରଥମଟି ହେଲା, ଭୁଲି ଯାଆନ୍ତୁ ତାକୁ ଯାହାକୁ ଆପଣ କେବେ କ୍ଷମା କରିପାରିବେ ନାହିଁ। ଦ୍ୱିତୀୟଟି ହେଲା, କ୍ଷମା କରିଦିଅନ୍ତୁ ତାକୁ ଯାହାକୁ ଆପଣ କେବେ ଭୁଲି ପାରିବେ ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଏଣ୍ଟସ୍ ଅଫ୍ ଭ୍ୟୁଜକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟିଆ କାହାଣୀ। ଏ କାହାଣୀ ଗୋଟିଏ ଲୋକର, ଯିଏକି ନିଜ କାମ ଯୋଗୁଁ ସବୁବେଳେ ଚିଡ଼ଚିଡ଼ାପଣ ଅନୁଭବ କରେ, ରାଗେ। ସେ ତାର ରାଗ ସବୁବେଳେ ପଞ୍ଚମରେ ଥାଏ। ବସ୍ଠୁ ସବୁବେଳେ ଗାଳି ଶୁଣେ। ସେହି ରାଗ ଆସି ଘରେ ସ୍ତ୍ରୀ ପିଲାମାନଙ୍କ ଉପରେ ସୁଝେଇ ଦିଏ। ସବୁବେଳେ ସ୍ତ୍ରୀ ସହିତ ଝଗଡ଼ା ଲାଗେ, ପିଲାମାନଙ୍କ ଉପରେ ରାଗେ। କେହି ଯଦି ଫ୍ରେଣ୍ଡସ୍ ମାନେ କଲ୍ କରନ୍ତି, କଲ୍ ରିସିଭ୍ କରେ ନାହିଁ। ରିଲେଟିଭ୍ ମାନେ ଫୋନ୍ କଲେ ସବୁବେଳେ ତାଙ୍କ ସହିତ ଝଗଡ଼ା କରେ। ତା ଲାଇଫରେ କେବଳ ଟେନସନ୍ ହିଁ ଟେନସନ୍ ଥିଲା। ସବୁବେଳେ ସିଏ ଝଗଡ଼ା କରିବା, ରାଗିବା, ଏହା ହିଁ ତାର କାମ ଥିଲା। ଦିନକର କଥା, ଘରେ ସେ ସୋଫା ସେଟ୍ ଉପରେ ବସିଛି। ତାର ଛୋଟ ପୁଅଟି ଆସି କହିଲା, "ବାପା, ଆଜି ମୋତେ ସ୍କୁଲରେ ହୋମୱାର୍କ ଦେଇଛନ୍ତି। ସେ ହୋମୱାର୍କ କରିବାରେ ମୋତେ ଟିକେ ହେଲ୍ପ କର।" ତାକୁ ରାଗି ଯାଇ ଲୋକଟି କହିଲା, "ଚାଲ ଏଠୁ। ମୁଁ କ'ଣ ତତେ ହୋମୱାର୍କ କରିବା ପାଇଁ ଦେଖାଯାଉଛି? ମୁଁ ଏଠି କ'ଣ କେବଳ ହୋମୱାର୍କ କରିବା ପାଇଁ ବସିଛି?" ପିଲାଟି ମନ ଦୁଃଖରେ ଚାଲିଗଲା। ଯେତେବେଳେ ଲୋକଟିର ରାଗ ଶାନ୍ତ ହେଲା, ସେ ଭାବିଲା କି ପୁଅଟି ହୋମୱାର୍କ କରିବା ପାଇଁ ଡାକୁଥିଲା, ଦେଖେ ଯାଇ ସେ କ'ଣ ହୋମୱାର୍କ କରୁଛି, ତାକୁ ଟିକେ ହେଲ୍ପ କରିବା ଦରକାର। ସେ ଗଲା। ଯେତେବେଳେ ଯାଇ ଦେଖିଲା କି ପୁଅ ସେତେବେଳକୁ ଶୋଇ ପଡ଼ିଲାଣି ଓ ହୋମୱାର୍କ କରୁଥିବା ଖାତାଟି ତା ମୁଣ୍ଡ ଉପରେ ଅଛି। ସେ ଯାଇ ଦେଖିଲା, ତା ଖାତାରେ ଗୋଟିଏ ଏସେ ଦିଆଯାଇଥିଲା। ସେ ଏସେର ଟାଇଟଲ ଥିଲା, "ପ୍ରଥମରେ ଆମକୁ ଯାହା କରିବାକୁ ଭଲ ଲାଗେ ନାହିଁ, କିନ୍ତୁ ଧୀରେ ଧୀରେ ତାହା ଆମ ଜୀବନରେ ଅନେକ ଉପକାର କରିଥାଏ।" ଲୋକଟି ପଢ଼ିବାକୁ ଆରମ୍ଭ କଲା। ପିଲାଟି ଗୋଟିଏ ପାରାଗ୍ରାଫ ଲେଖିଥିଲା। ପ୍ରଥମ ଲେଖା ଥିଲା, "thank you so much ସେହି ଏକ୍ଜାମ ଗୁଡ଼ିକୁ, ଯାହା ପାଇଁ ଆମକୁ ଦିନ ରାତି ପରିଶ୍ରମ କରିବାକୁ ପଡ଼େ, ଯାହା ପ୍ରଥମରେ ଆମକୁ ଭଲ ଲାଗେ ନାହିଁ, କିନ୍ତୁ ପରେ ଯେଉଁ ସମର ଭେକେସନ୍ ଆସେ, ସେ ସମର ଭେକେସନରେ ଆମକୁ ଏନ୍ଜୟ କରିବାକୁ ପଡ଼େ, ଆମକୁ ମଜା କରିବାକୁ ଭଲ ଲାଗେ।" ତାପରେ ଲେଖିଥିଲା କି thank you so much ସେହି ମେଡ଼ିସିନ ଗୁଡ଼ିକୁ, ଯାହାକି ଆମକୁ ଖାଇବା ପାଇଁ ପ୍ରଥମରେ ପିତା ଲାଗେ, କିନ୍ତୁ ପରେ ତାହା ଦ୍ୱାରା ଆମେ ରୋଗରୁ ମୁକ୍ତି ପାଉ, ଆମ ଦେହ ସୁସ୍ଥ ହୋଇଯାଏ। Thank you so much ଭଗବାନଙ୍କୁ, ଯାହାଙ୍କ ଦୟାରୁ ମୋ ଲାଇଫରେ ମୋ ବାପା ଆସିଛନ୍ତି। ବାପା ପ୍ରଥମେ ଗାଳି କରନ୍ତି, ବାଡ଼ାନ୍ତି, କିନ୍ତୁ ପରେ ବୁଲେଇବା ପାଇଁ ନିଅନ୍ତି, ନୂଆ ନୂଆ ଜିନିଷ ଆଣି ଦିଅନ୍ତି, ଆମର ସବୁ କିଛି ଦାୟିତ୍ୱ ନିଅନ୍ତି। ଏହା ପଢ଼ି ସାରିଲା ପରେ ଲୋକଟିର ମନ ଭିତରୁ ଏମିତି କିଛି ଆସିଲା। ସେ ଭାବିଲା କି ମୁଁ ମୋ ଜୀବନରେ କିଛି ମିସ୍ କରୁଛି। ମୁଁ ଏମିତି କିଛି ମୋ ଚାରିପାଖରେ ଅଛି, ଯାହା ମୁଁ ଛାଡ଼ି ଦଉଛି। ତାପରେ ତା ପାଟିରୁ ଆପେ ଆପେ ବାହାରି ପଡ଼ିଲା, thank you so much ଭଗବାନଙ୍କୁ, ଯାହାଙ୍କ ଯୋଗୁଁ ମୋତେ ଗୋଟିଏ ଘର ମିଳିଛି। ମୁଁ ମାସକୁ ମାସ ଘରର ଭଡ଼ା ଦିଏ, କିନ୍ତୁ କ'ଣ ହେଲା? ରହିବା ପାଇଁ ତ ମୋତେ ଘର ମିଳୁଛି। ଅନେକ ଲୋକ ଅଛନ୍ତି ଯାହାଙ୍କ ପାଖରେ ରହିବା ପାଇଁ ଘର ହିଁ ନାହିଁ। ତାପରେ କହିଲା କି thank you so much, ଆପଣ ମୋତେ ପରିବାର ଦେଇଛନ୍ତି, କାରଣ ଏହି ଦୁନିଆରେ ଏପରି ଲୋକ ଅଛନ୍ତି ଯାହାଙ୍କ ପାଖରେ ପରିବାର ନାହିଁ, ସେମାନେ ଅନାଥ ପରି ଚଳୁଛନ୍ତି। ତାପରେ କହିଲା କି ଅଛି, ମୋ ପାଖରେ ଗୋଟିଏ ଜବ୍ ଅଛି, ଜବ୍ ଯୋଗୁଁ ଜବ୍ ପ୍ରେସର ବି ଅଛି। ଲୋକମାନେ ଏମିତି ବି ଅଛନ୍ତି ଯାହାଙ୍କ ପାଖରେ ଜବ୍ ପ୍ରେସର ତ ଦୂରର କଥା, ଜବ୍ ବି ନାହିଁ। କାରଣ ଜବ୍ ବି ଆମକୁ ପ୍ରଥମରେ ଅଡ଼ୁଆ ଲାଗେ, କରିବାକୁ ଭଲ ଲାଗେ ନାହିଁ, କିନ୍ତୁ ସେ ଜବ୍ରୁ ମାସ ଶେଷରେ ଯେଉଁ ସାଲାରୀ ମିଳେ, ତାହା ଦ୍ୱାରା ମୁଁ ମୋର ଘର ଚଳେଇ ପାରୁଛି। ଲୋକଟି ଏତିକି କହିସାରିଲା ପରେ ସେ କହିଲା କି thank you so much, ମୋ ଲାଇଫରେ ଆପଣ ଏତେ ସବୁ ଖୁସି ଦେଇଛନ୍ତି, କିନ୍ତୁ ମୁଁ ସେ ସବୁକୁ ବି ମିସ୍ କରୁଛି। ସେବୁଠାରୁ ଲୋକଟିର ଚିନ୍ତାଧାରା ବଦଳିଗଲା। ସେ ତାର ଟେନସନ୍, ପ୍ରେସର ଆସି ଘରେ ଆଉ ରାଗ ସୁଝେଇବାକୁ ଲାଗିଲା ନାହିଁ। ମନ ଧ୍ୟାନ ଦେଇ କାମ କଲା। ସବୁ ରିଲେଟିଭ୍ ମାନଙ୍କ ସହିତ ଭଲ ସମ୍ପର୍କ ରଖିଲା। ତା ଲାଇଫ୍ ଗୋଟେ ପ୍ରକାର ସେଟ୍ ହୋଇଗଲା। ବେଳେବେଳେ ଆମେ ବି ଆମର ସବୁ ରାଗ, ସବୁ ଚିଡ଼ଚିଡ଼ାପଣ ଆସି ଘରେ ସୁଝେଇ ଥାଉ। ସବୁବେଳେ ପାଟିତୁଣ୍ଡ ଲାଗେ। ଆମ ପାଖରେ ଥିବା ଖୁସିକୁ ଆମେ ବି ମିସ୍ କରିଦେଉ। ଆମ ଲାଇଫରେ ଆମକୁ ଯାହା ଦରକାର, ତାହା ହିଁ ଆମକୁ ମିଳିଥାଏ, ଆମର ଇଚ୍ଛା ଅନୁସାରେ ମିଳିନଥାଏ। ଆମର ଚାରିପାଖରେ ଯାହା ବି ଅଛି, ତାହାକୁ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତୁ ଓ ଲାଇଫ୍ କିପରି ଭଲରେ ବଞ୍ଚି ହେବ, ସେ ବିଷୟରେ ଚିନ୍ତା କରନ୍ତୁ ଓ ଲାଇଫରେ ଇଚ୍ଛା ରଖୁଥିବା ଜିନିଷକୁ କେବେ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତିକି ବି ଅଛି ଲାଇଫରେ, ତାହାକୁ ଧରି ସନ୍ତୁଷ୍ଟ ରହିବା ଦରକାର। ଧନ୍ୟବାଦ।